ଏଇଟା ବୋଧେ ଆମ ଆଲୋକର ଘର, ଏଇ ଠିକଣା ମୋତେ କହିଥିଲା ତ। ଓହୋ, ଏ ସକାଳୁ ସକାଳୁ ଆଉ ଶୋଇଦେବେନି, ଏ ସକାଳେ ଗୋଟେ କିଏ ଆସି କଲିଂ ବେଲି ମାରିଲାନି। ଆରେ ନମିତା, ନମିତା, ଆରେ ଯାଇ ଟିକେ ଦେଖିଲ। ମୁଁ ବାସନ ମାଜୁଛି, ତମେ ଯାଇ ଦେଖ। ସକାଳ 8ଟା ବାଜିଲାଣି, ଏଯାଏ କ'ଣ ଉଠିନାହାନ୍ତି? ଓହୋ, ଶାନ୍ତିରେ ଟିକେ ଶୋଇଦେବେନି। ଯାଇ ଦେଖେ କିଏ ଆସିଛନ୍ତି। ହଉ ହେଲା, ଆରେ ନମିତା, ନମିତା, ଆରେ ଦେଖିବ ଆସ, ବାପା ଆସିଛନ୍ତି। ସାହି, ଶୁଭ, ଆରେ ଆସ। ହେଲା ହେଲା ମା, ଜେଜେ। ଆରେ ଶୁଭ, ଆରେ ସାଇ, କେମିତି ଅଛ ତୁମେ ମାନେ? ଆମେ ଭଲରେ ଅଛୁ। ଜେଜେ, ଜେଜେମା କ'ଣ କରୁଥିଲେ? ତାଙ୍କ ଦେହ ଭଲ ଅଛି? ଜେଜେ, ଜେଜେମାଙ୍କୁ ସାଙ୍ଗରେ ଆଣିଲ ନାହିଁ, ମୋର ଜେଜେମାଙ୍କ କଥା ଭାରି ମନେ ପଡ଼ୁଛି। ଜେଜେମା ତୁମର ଭଲରେ ଅଛନ୍ତି, ତମେ ଯେହେତୁ ଏଥର ରଜ ଛୁଟିରେ ଗାଁକୁ ଯିବ, ସେଥିପାଇଁ ତାଙ୍କୁ ଆଣିଲେନି ସାଙ୍ଗରେ। ତମେ ଶୁଭ ଯିବ, ଆଉ ସାଇ ବି ଯିବ, ଏଥର ଗଲେ ଆମେ ଧୁମ୍ ମସ୍ତି କରିବା ସେଠି, ବୁଝିଲ? ଆରେ ଶୁଭ, ସାଇ, ତମେ ଦୁଇ ଜଣ ଯାକ ମନ ଲଗେଇ ପାଠ ପଢୁଛ ତ? ଆରେ ହଁ ରେ, ହଁ ରେ, ମୁଁ ତ ଭୁଲି ଯାଇଥିଲି ଦବା ପାଇଁ। ହଁ, ଏଇ ହେଲା ତୁମମାନଙ୍କର ଚକୋଲେଟ, 4ଟି ଚକୋଲେଟ ଆଣିଛି, ତମର 2ଟା, ଶୁଭ ତୁମର ବି 2ଟା। ମୋତେ ଭାରି ଟେନସନରେ ଥିଲା ଭଳି ଲାଗୁଛ। ବାପା କ'ଣ ପାଇଁ ହଠାତ୍ ଆସିଲେ ମୁଁ କିଛି ଜାଣିପାରୁନି, ନା ସେ ମୋତେ ଫୋନ୍ କରିଛନ୍ତି, ନା ସେ ମୋତେ କହିକି ଆସିଛନ୍ତି। ବୁଝିଲ ନମିତା, ଭୁବନେଶ୍ୱରରେ ରହିବା 15 ବର୍ଷ ହୋଇଗଲାଣି, କିରାଣୀ ଚାକିରିଟିଏ ମୋର, ଆମେ ଚଳିବା ଭାରି କଷ୍ଟ ହେଉଛି, ଗାଁ ଘରେ ଦେଖି ହେଉନି। ବାପା ସିନା ଗାଁରେ ରହୁଛନ୍ତି, ଚାଷବାସ କରି ଚଳିଯାଉଛନ୍ତି, ମୁଁ ଚାକିରି କଲେ ବି ଅସୁବିଧାରୁ କେବେ ମୁକ୍ତି ପାଇନି। କାଲି LIC କିସ୍ତି ତ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ, ଏ ମୋତେ ଯେମିତି ଲାଗୁଛି ମୋତେ ଗୋଟେ ଅଭାବର ମାୟା ଗ୍ରାସିଛି। ସେଇଥିରେ ପୁଣି ବାପା ଆସି ଗାଁରୁ ପହଞ୍ଚିଗଲେଣି, ତମେ ଏବେ କ'ଣ କରୁଛ କର? ହଁ ନମିତା, କ'ଣ କରିବି କହିଲ? ଆରେ ତାଙ୍କୁ ବି ଏଇ ସମୟରେ ଆସିବାର ଥିଲା। ଏଇ ବାପା ଆଉ ଟଙ୍କା ପଇସା ମାଗିବାକୁ ଆସିନାହାନ୍ତି ତ? ଲୋନ୍ଟା ଚାଲିଛି, କିସ୍ତି ଦେବାକୁ ପଡ଼ୁଛି, ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋର ଭାରି ଚିନ୍ତା। ଏଇ ଆଉ ବସିଲ କାହିଁକି? ଯାଅ, ତମ ନିତ୍ୟକ୍ରମ ସବୁ ସାରିଦେବ, ମୁଁ ଯାଏ ବାପାଙ୍କୁ ଟିକେ ଚା ଜଳଖିଆ ଦେବି। ହଁ, ମୁଁ ଯାଉଛି। ସାଇ, ଶୁଭ, ତମେ ଯେଉଁ ଭିତରକୁ ଯାଅ। ହଉ ମାମୁଁ। ବାପା, ବାପା, ହଁ ମା, କୁହ। ବାପା, ଟିକେ ଚା ଜଳଖିଆ ଖାଇଦିଅନ୍ତୁ। କ'ଣ ଆଣିଛୁ କିରେ ମା? ଏ ଗାଡ଼ି ହାୱାରେ ଆସିଲି ତ, ତେଣୁ ଟିକେ ଥକା ଲାଗିଲା, ନିଦ ବି ଲାଗିଗଲା। ଏ ପାଣି ମା ଭଲ ତ? ଆଜ୍ଞା।
ବାପା ମୁଁ ଟିକେ ଆସୁଛି, ଆପଣ ଖାଉଥାନ୍ତୁ। ଆରେ ତମେ କାଇଁ ଚିନ୍ତା କରୁଛ, ଦେଖିବା ବାପା କ'ଣ କହୁଛନ୍ତି। ଆଉ ନମିତା, ବାପା ପଇସା ପତ୍ର ପାଇଁ ଆସିନାହାନ୍ତି ତ? ଦେଖ ମୁଁ ସିଧା ମନା କରିଦେବି, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣିବି ପଇସା? ଏଇଟା ଗାଁ ହେଇନି ଯେ ଆମେ ଚଳିଯିବା, ଏଇଟା ଭୁବନେଶ୍ୱର, ଦୁଇ ଦୁଇଟା ପିଲାଙ୍କୁ ପାଠ ପଢ଼ାଇବା ଭୁବନେଶ୍ୱରରେ, ପୁଣି ଭୁବନେଶ୍ୱରରେ ରହିବାଟା କେତେ କଷ୍ଟ ଯିଏ ରହିଛି ସେ ହିଁ ଜାଣିଛି। ତା ଛଡ଼ା ଏଠି ନିଆଁଠାରୁ ପାଣି ସବୁ କିଣିବାକୁ ପଡ଼ୁଛି। ଏଇ ଶୁଣ, ତମ ବାପା କ'ଣ ବୁଝିପାରୁନାହାନ୍ତି, ଆମକୁ ଆହୁରି ଅସୁବିଧାରେ ପକାଇବାକୁ ଆସୁଛନ୍ତି। ତାଙ୍କୁ ସିଧା ମନା କରିଦିଅ, ଆମେ କ'ଣ ତାଙ୍କ ପାଇଁ ଲୋନ୍ କରିବୁ? ଆରେ ଟିକେ ଧୀରେ କୁହ, ବାପା ସେଠି ଡ୍ରଇଂ ରୁମ୍ରେ ବସିଛନ୍ତି, କାଳେ ଶୁଣିଦେବେ। ଆରେ ବାପା କ'ଣ ପାଇଁ ଆସିଛନ୍ତି ମୁଁ କ'ଣ ଜାଣିଛି? ତମେ ସିଧା ମନା କରିଦିଅ, ଆମ ପାଖରେ ପଇସା ନାହିଁ। ଆରେ ତମେ ରାଗୁଛ କାହିଁକି? ନା ରାଗିବି କାହିଁକି, ତମକୁ ପୂଜା କରିବି। ଆରଥର ରଜରେ ଯେଉଁ ମୁଁ ଘରକୁ ଯାଇଥିଲି, ବାପା ମୋତେ କହୁଥିଲେ ସେ ଯେଉଁ ଆମ ବାଡ଼ି ତଳ ଜମି, ସେ କାଳିଆ ସାଉରମ, ସେ ଜମିଟାକୁ କିଣିବା ପାଇଁ, ଆଉ ମୋତେ କହୁଥିଲେ କିଛି ପଇସା ଦେବା ପାଇଁ। ଆଉ ମୁଁ ଭାବୁଛି ବାପା ସେଇ ଜମି କିଣିବା ପାଇଁ ପଇସା ପାଇଁ ଆସିନାହାନ୍ତି ତ? ଏ ବୋହୁ, ଆରେ ଆଲୋକ, ଆରେ ଆସିଲ ଆସିଲ, ମୁଁ ଘରକୁ ଯିବି, ବହୁତ ଡେରି ହେଲାଣି, ଗାଡ଼ି ମିଳିବା ବହୁତ କଷ୍ଟ, ତୁ ଶୀଘ୍ର ଶୀଘ୍ର ଆସିଲୁ। ବାପା ଆପଣ କ'ଣ ଏବେ ପଳେଇବେ? ରୁହନ୍ତୁ, ଖାଇଦେଇକି ଯିବେ। ହଁ ବାପା, କ'ଣ ଦେଲା ଖାଇଦେଇ ଯାଆନ୍ତୁ। ଆରେ ମା, ଘରେ ତ ଶାଶୁ ଏକୁଟିଆ, ମୋ ବାଟକୁ ଚାହିଁ ବସିଥିବେ। ଆରେ ଆଲୋକ, ତଳ ବାଡ଼ିରେ ଯେଉଁ ତିନିଟା ଚାକୁଣ୍ଡା ଗଛ ଥିଲା ସେଇଟା ଲଘୁଚାପରେ ଭାଙ୍ଗି ଯାଇଥିଲା, ମୁଁ ତାକୁ ବିକ୍ରି କରିଦେଲି, ଟଙ୍କା 30,000 ହେଲା। ମୁଁ ଭାବିଥିଲି ଏଇ ଟଙ୍କାକୁ ମୋ ଗ୍ରାମୀଣ ଖାତା ବ୍ୟାଙ୍କରେ ରଖିଥାନ୍ତି, ତ ମା' କ'ଣ ମୋତେ ରଖି ଉଠେଇ ଦେଲା, କହିଲା ମୋ ପୁଅ ବୋହୁ କେତେ ଅସୁବିଧାରେ ଥିବେ, ଏଇ ନେଇକି ଯା, କାଳେ ସହରରେ ସେମାନେ ରହୁଛନ୍ତି, କାଳେ କିଛି ହଇରାଣ ହେଉଥିବେ। ଏଇ ନିୟମା, ଟଙ୍କା 30,000 ଅଛି। ତୁମେ ତ ଜାଣିଛ ରାସ୍ତାଘାଟର କେତେ ଅସୁବିଧା, ମୁଁ ଯାଉଛ ବହୁତ ଡେରି ହେଇଯିବ, ମୁଁ ଶୀଘ୍ର ଯିବି ଆଲୋକ, ମୋତେ ଶୀଘ୍ର ଶୀଘ୍ର ମୋତେ ଯିବାର ବ୍ୟବସ୍ଥା କର। ବାପା ଆଜି ଦିନକ ରହିଯାଇଥିଲେ କ'ଣ ହେଇନଥାନ୍ତା? ବାପା ଛତାଟା ନେଇଯାଉନାହାନ୍ତି? ନାହିଁ ରେ, ଛତା କ'ଣ ହବ, ଖରା ତ ଲେଉଟି ଗଲାଣି, ମୋର ତେଣେ ଡେରି ହେଇଯାଉଛି, ମୁଁ ଯାଉଛି। ବାବୁ ମୋତେ ଟିକେ ନେଇଯିବେ ସେ ଚୌଧୁରୀ ଘର ପର୍ଯ୍ୟନ୍ତ। ବାବା ଆସୁ ବାବା। ଆଜି ମୁଁ ନିଜକୁ ଧିକାର କରୁଛି, ମୋ ବାପା ସେ କେବେ ତାଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି, ପିଲାଟି ଦିନରୁ ଆଜି ଯାଏ ସେ କେବେ ତାଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି, ହେଲେ ମୁଁ କେତେ ମିନ୍, ମୋ ବାପାଙ୍କ ବିଷୟରେ ମୁଁ କ'ଣ କ'ଣ ସବୁ ଭାବିଥିଲି, କ'ଣ କ'ଣ ସବୁ ଚିନ୍ତା କରିଥିଲି। ବାପା ବାପା ତୁମେ ମୋତେ କ୍ଷମା କରିଦେବ, ବାପା ତୁମେ ମୋତେ କ୍ଷମା କରିଦେବ, ଆପଣଙ୍କ ଭଳି ଦେବତାକୁ ମୁଁ କେତେ କ'ଣ କହିଛି, ମୁଁ ଗୋଟେ ଅଯୋଗ୍ୟ ପୁଅ। ବାପା ତୁମେ ଗୋଟେ ଭଲ ବାପା ହୋଇପାରିଲ, ହେଲେ ମୁଁ ଗୋଟେ ଭଲ ପୁଅ ହୋଇପାରିଲିନି। ଦେଖ ଦେଖ ମୋ ପୁଅ ପଡ଼ିଆକୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋତେ ଯେମିତି ସବୁ ଜନ୍ମରେ ତୁମରି ଭଳି ବାପାଟିଏ ମିଳୁ, ହେଲେ ମୋ ଭଳି ଅଯୋଗ୍ୟ ପୁଅ ତୁମକୁ ନ ମିଳୁ।